ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 28 ଜୁନ୍ 2024, ଶୁକ୍ରବାର ଏବଂ ଆଜିର ଭିଡ଼ିଓରେ ଆମେ 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜିର ଦିନଟି କେମିତି କଟିବ, ଏହି ଭିଡ଼ିଓରେ ଜାଣିବା। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଆଜିର ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଆପଣମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ଶ୍ୱଶୁର ଘର ପକ୍ଷରୁ ଖୁସି ଖବର ମିଳିବ, ଶୁଭ ଖବର ମଧ୍ୟ ମିଳିବ। ସୋସାଇଟିର ଲୋକ ଆପଣଙ୍କ ବ୍ୟକ୍ତିତ୍ୱର ପ୍ରଶଂସା କରିବେ। ପୁରୁଣା ଘଟଣାକୁ ସ୍ମରଣ କରନ୍ତୁ ନାହିଁ। ଆଜି ସନ୍ତାନ ପକ୍ଷଙ୍କ ଚିନ୍ତା ରହିବ। ବର୍ତ୍ତମାନ ଆପଣଙ୍କର ବୁଦ୍ଧି ସକ୍ରିୟ ରହିବ। ଏଥିପାଇଁ ବୌଦ୍ଧିକ ସମ୍ବନ୍ଧିତ କାର୍ଯ୍ୟ ଆପଣ ଭଲରେ କରିବେ। ସମୟର ଠିକ୍ ଭାବେ ଉପଯୋଗ କରନ୍ତୁ। ଏବେ ଆସନ୍ତୁ, ପରବର୍ତ୍ତୀ ରାଶିଟି ଜାଣିବା, ବୃଷ ରାଶି। ଅନୁଶାସନ ସହ କାମ କରିବାର ଜରୁରତ ଅଛି। ଅସାମଞ୍ଜସ୍ୟ କାରଣରୁ ମାନସିକ କଷ୍ଟ ହୋଇପାରେ। ଅଫିସରେ ଉଚ୍ଚ ପଦାଧିକାରୀଙ୍କ ସହ ବିବାଦ ମଧ୍ୟ ହୋଇପାରେ। ସରକାରୀ କାମରେ ଚିନ୍ତାରେ ରହିବେ। ଆଜି ଆପଣ ନୂଆ ଯୋଜନା ବନେଇବେ। ଆପଣଙ୍କ କାର୍ଯ୍ୟ ପ୍ରଣାଳୀରେ ସୁଧାର ହେବ। ଆଜିର ଦିନଟି ମିଶ୍ରିତ ପରିଣାମଦାୟକ ରହିବ। ନିଜର ନେତୃତ୍ୱର ସଠିକ୍ ବ୍ୟବହାର କରିବାକୁ ଯାଇ ପରିସ୍ଥିତି ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ବିଦ୍ୟାର୍ଥୀମାନେ ନିଜର ପଢ଼ାରେ ଧ୍ୟାନପୂର୍ବକ ରୁହନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଏହାପର ରାଶିଟି ହେଲା ମିଥୁନ ରାଶି। ଆବଶ୍ୟକ ପଡ଼ିଲେ ଆପଣ ଲୋକଙ୍କ ମାର୍ଗଦର୍ଶକ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ଉଚ୍ଚ ଅଧିକାରୀ ଓ ଗୁରୁଜନ ଆପଣଙ୍କ ଉପରେ ଖୁସି ହେବେ। ଆପଣଙ୍କର ପଜିଟିଭ୍ ଚିନ୍ତାଧାରା ପାଇଁ ସ୍ଥିତି ଅନୁକୂଳ ହେବ। ଆଜି ସମ୍ପର୍କକୁ ସମୟ ଦେବେ ଓ ଅନ୍ୟର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପଇସାକୁ ଦେଖି ଚାହିଁକିରି ଆଜି ଆପଣମାନେ ଖର୍ଚ୍ଚ କରନ୍ତୁ। ଆପଣ ନିଜ ଅନୁସାରେ ହିଁ କାମ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଜୀବନଶୈଳୀକୁ ସୁଧାରିବା ପାଇଁ ଓ ପ୍ରଯତ୍ନ କରିବାର ଜରୁରତ ଅଛି। ମନରେ ଅଜଣା ଭୟ ଆସିପାରେ ତଥା ମନ ଉଦାସ ରହିପାରେ। କାର୍ଯ୍ୟ କରିବାରେ ଉର୍ଜାର ଅନୁଭବ ହେବ। ପରିଜନଙ୍କ ଠାରୁ ବିଶେଷ ଲାଭ ପ୍ରାପ୍ତ ହେବ। ବିବାହ ଯୋଗ ଜାତକଙ୍କ ବିବାହ ସ୍ଥିର ହୋଇଯିବ। ଆଜି ଆପଣମାନଙ୍କ ଘରର ବାତାବରଣ ଶାନ୍ତିଦାୟକ ରହିବ। ଆପଣଙ୍କ ସମ୍ପତ୍ତି ସହ ଜଡ଼ିତ କିଛି କାର୍ଯ୍ୟ ଆଜି ହୋଇପାରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର ପାଞ୍ଚ ଜଣଙ୍କ ସହିତ କରନ୍ତୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି। ପରବର୍ତ୍ତୀ ରାଶିଟି ହେଲା ସିଂହ ରାଶି। ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ। ପଇସା କାରଣରୁ ସ୍ଥିରତା କମ୍ ହେବାରେ ଲାଗିବ। ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲାଇବାକୁ ଚେଷ୍ଟା କରନ୍ତୁ। ଆପଣ ନିଜ ପାଇଁ ଯଶ ଓ କୀର୍ତ୍ତି ମଧ୍ୟ ଅର୍ଜନ କରିବେ। ଆପଣଙ୍କ କାମରେ ପଜିଟିଭ୍ ବିକାଶ ହେବ। ବନ୍ଧୁ ବା ସମ୍ପର୍କୀୟଙ୍କ ସହ ବୁଲିବାକୁ ଯୋଜନା ମଧ୍ୟ କରିବେ ଏବଂ ଚାକିରି, ବିଜନେସ୍ ଓ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଆଜିର ଦିନଟି ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ପରବର୍ତ୍ତୀ ରାଶିଟି କନ୍ୟା ରାଶି। ଭାଇ ଭଉଣୀଙ୍କ ସୁଖ ମିଳିବ। ଆପଣ କୌଣସି ସମ୍ପତ୍ତି କ୍ରୟ କରିବାରେ ମନ ବଳାଇବେ, ଯାହା ପାଇଁ ଆପଣମାନଙ୍କୁ ଟଙ୍କା ଯୋଗାଡ଼ କରିବାକୁ ହେବ। ଏହା ପୂର୍ବରୁ ଆପଣ ନିଜ ଭାଇମାନଙ୍କ ସହ ନିଶ୍ଚୟ ପରାମର୍ଶ ନିଅନ୍ତୁ। ଆଜି ଆପଣମାନଙ୍କୁ ଅତୀତର ମାମଲାକୁ ନେଇ ଚିନ୍ତାରେ ରହିବେ। ମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କୌଣସି ପୁରୁଣା ମାମଲା ଚାଲୁଥିଲେ ତାକୁ ଭୁଲି ଯାଆନ୍ତୁ। ପିତାଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶିଟି ହେଲା ତୁଳା ରାଶି। ଯଦି ଆପଣ କୌଣସି କମ୍ପାନୀ ଚଲାଉଛନ୍ତି, ତେବେ କର୍ମଚାରୀଙ୍କ ଠାରୁ ଆର୍ଥିକ ସାହାଯ୍ୟ ମିଳିବ। ବେପାରୀଙ୍କୁ ବେପାର କରିବା ପାଇଁ ନୂଆ ଯୋଜନା କରିବେ। କେହି ଆପଣଙ୍କ ପାଇଁ ଆର୍ଥିକ ସମସ୍ୟା ସୃଷ୍ଟି କରିପାରନ୍ତି। ଶାରୀରିକ ଓ ମାନସିକ ରୂପେ ସୁସ୍ଥ ରହିବେ। ପ୍ରେମୀ ପରସ୍ପରମାନଙ୍କୁ ଉପହାର ଦେବେ, ତେବେ ସମ୍ପର୍କ ମଜବୁତ ରହିବ। ଆଜି ଆପଣ ଅନୁଭବ କରିବେ ଦାମ୍ପତ୍ୟ ଜୀବନ ଆପଣମାନଙ୍କ ପାଇଁ ଖୁସି ନେଇକି ଆସିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି କିମ୍ବା ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ପଜିଟିଭ୍ ପରିଣାମ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ନେଇ ସତର୍କ ରୁହନ୍ତୁ। ସହକର୍ମୀଙ୍କ ସହଯୋଗ ମିଳିବ। ପଇସାକୁ ନେଇ ଚିନ୍ତା କରନ୍ତୁ ନାହିଁ। କଳ୍ପନାଶୀଳତା ବଜାୟ ରହିବ। ଆମଦାନୀରେ ବୃଦ୍ଧି ହେବାର ନଜର ଆସୁଛି। ଆଜି ଥଟ୍ଟାରେ କହିଥିବା କଥା ପାଇଁ ଆପଣମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଚିନ୍ତା ଅଧିକ କରନ୍ତୁ ନାହିଁ। ଆଜି ଆପଣଙ୍କୁ ପରିଜନଙ୍କ ଠାରୁ ସାଥ ମିଳିବ। ଦର୍ଶକ ବନ୍ଧୁ, ଆପଣମାନଙ୍କର କେଉଁ ରାଶି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। 12ଟି ରାଶି ମଧ୍ୟରୁ ଆପଣମାନଙ୍କର କେଉଁ ରାଶି? ଏବେ ଆସନ୍ତୁ ଜାଣିବା ଏହା ପରବର୍ତ୍ତୀ ରାଶି, ଧନୁ ରାଶି। ଆଜି ଆପଣ ନିଜଠାରୁ ଅଧିକା ଭରସା କରିବେ। ଆପଣ ଅନ୍ୟର ଭଲ ପାଇଁ ଚିନ୍ତା କରିବେ। ଆପଣ ନିଜର ଜୀବନସାଥୀଙ୍କ ସହ ଭଲ ସମୟ ବ୍ୟତୀତ କରି ନିଜକୁ ବହୁତ ଭଲ ଅନୁଭବ କରିବେ। ବ୍ୟାପାର ବିଷୟରେ ଘରର ବଡ଼ କେହି ଆପଣମାନଙ୍କୁ ପରାମର୍ଶ ଦେବେ। ଆପଣଙ୍କୁ ପରିବାର ସଦସ୍ୟଙ୍କ ସହ ଧାର୍ମିକ ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ, ଯାହା ପାଇଁ ଆପଣମାନେ ଆଜିର ଦିନରେ ବହୁତ ଖୁସି ଅନୁଭବ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜୟ ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ, ଶ୍ରଦ୍ଧା କରୁଥିଲେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଦେଖିବେ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହେବ। ପରବର୍ତ୍ତୀ ରାଶିଟି ହେଲା ମକର ରାଶି। ଆଜି ଆପଣଙ୍କୁ ନିଜ ଜୀବନରେ ଆଗକୁ ବଢ଼ିବାର ଅବସର ମିଳିବ। ଏଥିପାଇଁ ଆପଣଙ୍କୁ ଅନେକ ଅବସର ମିଳିବ, ଯାହାକୁ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ନିଜ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କାର୍ଯ୍ୟ ବିଗିଡ଼ି ଯାଇପାରେ। ଆଜି ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କିଛି ମାମଲାରେ ଆପଣ ଆଜି ମଧ୍ୟ ଜିଦ୍ କରିବେ। କାର୍ଯ୍ୟ କ୍ଷେତ୍ରରେ କାମର ପରିଣାମ ଆଜି ବହୁତ ଭଲ ରହିବ। କୌଣସି ଅନ୍ୟ ଉପାୟରେ ଆଜି ଧନ ଲାଭ ମଧ୍ୟ ହେବ। ଏହା ପରବର୍ତ୍ତୀ ରାଶିଟି ଦର୍ଶକ ବନ୍ଧୁ, କୁମ୍ଭ ରାଶି। କରଜରୁ ମୁକ୍ତି ପାଇବେ। କିଛି ନୂଆ ଅବସର ମିଳିବାର ନଜର ଆସୁଛି। ପ୍ରେମ ସମ୍ପର୍କରେ କିଛି ନୂଆ ହୋଇପାରେ, ଯାହା ଆପଣଙ୍କ କଳ୍ପନା ବାହାରେ। ବାଣୀରେ ମଧୁରତା ଆଣିବାକୁ ଚେଷ୍ଟା କରନ୍ତୁ। ପରିବାରରେ ବାତାବରଣ ଭଲ ରହିବ। ଆଜି ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ ଏବଂ ଆଜିର ଦିନରେ ବନ୍ଧୁ ଓ ପରିଜନଙ୍କ ସହଯୋଗ ମିଳିବ। ଏଥିପାଇଁ ଆଜିର ଦିନଟି ଆନନ୍ଦମୟ ହେବ। ଯୁବକଙ୍କୁ ନୂଆ ରୋଜଗାର ମିଳିବାର ସମ୍ଭାବନା ରହିଛି। ଆର୍ଥିକ ଲାଭର ଭଲ ଅବସର ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜିର ଶେଷ ଭାଗ୍ୟଶାଳୀ ରାଶିଟି ଜାଣିବା ଆସନ୍ତୁ, ସେହି ରାଶିଙ୍କ ବ୍ୟକ୍ତିବିଶିଷ୍ଟମାନଙ୍କର ଦିନ କେମିତି କଟିବ। ମୀନ ରାଶି। ଗୃହ ନବୀକରଣରେ ବ୍ୟୟ ହୋଇପାରେ। ଲମ୍ବା ସମୟରୁ ଯେଉଁ ଲାଭର ଅପେକ୍ଷା କରୁଛନ୍ତି, ତାହା ଆପଣଙ୍କୁ ଏହି ସମୟରେ ମିଳିବ। ମନରେ ପ୍ରସନ୍ନତା ରହିବ। ବ୍ୟବହାରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଳାକୃତ କାର୍ଯ୍ୟରେ ଆପଣମାନଙ୍କର ରୁଚି ବଢ଼ିବ। ପରିବାରରେ ଭଉଣୀଙ୍କ ଠାରୁ ଆପଣଙ୍କୁ ଉପହାର ମିଳିବ। ଆଜି ଆପଣଙ୍କ ପୂର୍ବ ଦିନ ଅପେକ୍ଷା ଆଜିର ଦିନଟି ଭଲ ରହିବ। ନିଜର ସମ୍ପର୍କୀୟଙ୍କ ସହ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା କରିବେ। ଆଜି ମାତାଙ୍କ ସହଯୋଗ ମିଳିବ। ତ ଦର୍ଶକ ବନ୍ଧୁ, ଆଗକୁ ଏମିତି ରାଶିଫଳର ପ୍ରତ୍ୟେକ ଦିନର ଭିଡ଼ିଓ ଜାଣିବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ଯାଇକି ଆପଣମାନେ ଡେଲି ରାଶିଫଳ ଜାଣିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିଲେ କମେଣ୍ଟ ବକ୍ସରେ ଅବଶ୍ୟ ଜୟ ଜଗନ୍ନାଥ ଲେଖିବେ। ଏହାକୁ ଲେଖିବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଛୋଟ ସେୟାରଟେ ମଧ୍ୟ କରିବେ।